ଆମେ ଆଫ୍ଟର ଏ ଲଙ୍ଗ ଟାଇମ୍ କ'ଣ କହିବାକୁ ଚାହିଁବେ ପ୍ରେମମ୍ ବିଷୟରେ? ସୁଟିଂ ପୁରା 2 ବର୍ଷ 2.5 ବର୍ଷ ପୂର୍ବରୁ ପୁରା ଚାଲିଥିଲା, ସେ କ'ଣ କହିବାକୁ ଭଲ ଲାଗିଲା କାମ କରିକି? ଏମିତିରେ ତାପସ ସାଙ୍ଗରେ ତ କରୁଛି, ମୁଁ କାମ କରୁଛି, ସୋ ବଟ୍ ବାବୁସାନଙ୍କ ସାଙ୍ଗରେ ଆଣ୍ଡ ପ୍ରକୃତିଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍, ବାବୁସାନଙ୍କ ସାଙ୍ଗରେ ବହୁତ ସମୟ ପରେ, ଆଣ୍ଡ ଖୁସି ଲାଗିଲା ସମସ୍ତ ସାଙ୍ଗରେ କାମ କରିକି, ଭଲ ଲାଗିଲା। ଏବଂ କାହାଣୀ ବହୁତ ଭଲ ଥିଲା, ମୋ ପାଇଁ ଚରିତ୍ର ତ ବହୁତ ଚ୍ୟାଲେଞ୍ଜିଂ ଥିଲା, ସେଥିପାଇଁ ଆହୁରି ମଜା ଆସିଲା କାମ କରିବା ପାଇଁ। ସୋ ଏବେ ଦେଖୁଛୁ ଆମେ ପ୍ରିମିୟରରେ, ମୁଣ୍ଡ ଭିତରେ ସେଇଟା ଚାଲିଛି ଯେ ଆହୁରି କ'ଣ କରିଥିଲେ। ଆଜି ଗୋଟେ ଜିନିଷ ଦେଖିବା ପାଇଁ ହେଲା, ରସିକ ନାଗରରେ ଯେମିତି ଗୋଟେ ଆକ୍ଟିଂ ଦେଖିବାକୁ ମିଳିଥିଲା ମୁନ୍ନା ଭାଇଙ୍କର, ଏ ଫିଲ୍ମରେ ମଧ୍ୟ ସମାନ ଟିକେ ଦେଖିବାକୁ ମିଳିଲା? ନାଇଁ ସମାନ ତ ନୁହେଁ, ଏଇଟା ଇଏ ଅଲଗା ସେ ଅଲଗା, ତେଣୁକରି ସେ ଗୋଟେ ପ୍ରକାରର ଥିଲା, ଇଏ ଗୋଟେ ପ୍ରକାରର, ତେଣୁକରି ଆଇ ଥିଙ୍କ ଚେଷ୍ଟା ତ କରିଛି କେତେ ଦୂର ଲୋକଙ୍କୁ ବା ଦର୍ଶକଙ୍କୁ କେତେ ଦୂର ଭଲ ଲାଗିବ, ଆଶା କରୁଛି ଭଲ ଲାଗିବ କହିକି, ବଟ୍ ସେ ତ ଫାଇନାଲ ରେଜଲ୍ଟ ତ ଦର୍ଶକମାନେ କହିବେ ସେତେବେଳେ। କିନ୍ତୁ ମୋତେ ବହୁତ ଶାନ୍ତି ଲାଗିଲା ଚରିତ୍ରଟି କରିକି, ଆଉ ଆମର ଯେତେ ସଫେଇ କର୍ମଚାରୀ ଅଛନ୍ତି ଆମର, ବହୁତ ଲୋକଙ୍କର ସେ ମେନ୍ ହୋଲି ଭିତରେ ପଶିକରି ଜୀବନ ବି ଚାଲିଯାଉଛି ସେଥିରେ, ତେଣୁକରି ମୁଁ ଚାହିଁବି ଯେ ଏଇ ଚରିତ୍ରଟି ମୋର ମୁଁ ଡେଡିକେଟ୍ କରିବି ସେଇମାନଙ୍କୁ, ଯେଉଁମାନେ ଆମକୁ ଆମ ପରିବେଶକୁ ସଫା ରଖିବାରେ ପ୍ରତ୍ୟେକ ଦିନ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁମାନେ କାମ କରିଛନ୍ତି, ସେଇମାନଙ୍କୁ ମୁଁ ଏ କ୍ୟାରେକ୍ଟର ମୋର ଡେଡିକେଟ୍ କରିବି। କାଉଣ୍ଟ ଡାଉନ୍ ତ ଚାଲିଥିଲା, କାଉଣ୍ଟ ଡାଉନ୍ ତ ସରିଯାଇଛି, ସୋ କାଲିଠୁ ପିକ୍ଚର ତ ଫ୍ୟାମିଲି ଯେମିତି ଥିଏଟରରେ ଆସିବା କଥା ଆସିଗଲା, ସୋ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ପୁଣି ଆଉଥରେ ଆମେ ସେମିତି ବୃଦ୍ଧିମନ୍ତ କରିବା, ଆଣ୍ଡ ଇଏ ଗୋଟେ ପ୍ରଥମ ପ୍ରଚେଷ୍ଟା ଆମମାନଙ୍କର ଗୋଟେ ଭଲ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟିଦେବା ପାଇଁ, ତେଣୁକରି ଆଶା କରୁଛି ଯେ ଦର୍ଶକଙ୍କୁ ବି ବହୁତ ଭଲ ଲାଗିବ ଏ ଚଳଚ୍ଚିତ୍ର। ଥ୍ୟାଙ୍କ ୟୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।